ୟଙ୍ଗ ଜେନେରେସନ ପାଇଁ ଗୋଟେ ଏଇଟା ବହୁତ ବଡ଼ ପ୍ଲାଟଫର୍ମ, ଆକ୍ଚୁଆଲି ବହୁତ ବଡ଼ ପ୍ଲାଟଫର୍ମ। ମାନେ ମୁଁ ଏତେ ଖୁସି ଲାଗୁଛି ଯେତେବେଳେ ମୁଁ ଆସିଲି, ଏଣ୍ଟର କଲି, ଛୁଆମାନଙ୍କର ଯେଉଁ ଉତ୍ସାହ, ଯେତେ ଏକ୍ସାଇଟେଡ୍ ସେମାନେ ଅଛନ୍ତି, ଏଇଟା ଗୋଟେ ମୋଟିଭେସନ ତାଙ୍କୁ ଗୋଟେ ମିଳୁଛି। ଗୋଟେ ଗୁଡ଼ାଏ ଫିଲ୍ଡର ଯେତେବେଳେ ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡସର ଯେଉଁ ଦିଗ୍ଗଜ ଯେଉଁମାନେ ଆମେ ଯେଉଁ ଛୋଟ ଛୋଟ କଳାକାର ଯେଉଁମାନଙ୍କୁ ଯାହା ହଉ ଏତିକି ସମ୍ମାନିତ କରିକି ଡାକିଲେ, ସେଥିପାଇଁ ଭାରି ଗର୍ବ ଫିଲ୍ ହେଉଛି। ବଟ୍ ମୁଁ ଦେଖୁଛି ଯେଉଁଭଳିଆ ପର୍ସନାଲିଟିଜ୍ ଆସିଛନ୍ତି, ସେମାନଙ୍କୁ ଏତେ ୟଙ୍ଗ ଏଜ୍ରେ ସେମାନେ ଏକାଠି ହେବେ, ଜଣେଇବେ, ଦେଖିବେ ଦେଖିବେ, ତାଙ୍କ ସହିତ କଥାବାର୍ତ୍ତା ହେବେ, ତାଙ୍କଠୁ ଟିକେ ଆଇଡ଼ିଆଜ୍ ନେବେ, ଟିପ୍ସ ନେବେ। ମୁଁ ଭାବୁଛି ଆଠୁ ବଡ଼ ଆଉ ଗୋଟେ ୟଙ୍ଗ ମାନେ ୟଙ୍ଗ ପିଲାଟି ଯେତେବେଳେ ଯିଏ କ୍ୟାରିୟର ବିଷୟରେ ଭାବୁଛି, ମୁଁ ଭାବୁଛି ତାଙ୍କ ପ୍ରତିଭା ସତରେ ଏଇଠୁ ସେ ତାଙ୍କ ପ୍ରତିଭାକୁ ଧରି ଦେଇକରି ବୁଝି ଯାଇକରି ଯେଉଁ ବଡ଼ ବଡ଼ ଯେଉଁମାନଙ୍କୁ ସେ ମାନେ ନିଜର ଇନ୍ସପିରେସନ୍ ଭାବରେ ଭାବିଥିବେ, ଦେଖିଥିବେ, ସେମାନଙ୍କ ମୁଖରୁ ଶୁଣିଲା ପରେ ମୋତେ ଲାଗୁଛି ଇଏ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ।